ॐ नमो भगवते वासुदेवाय, ॐ नमो भगवते गुरुदेवाय। हे कृष्ण करुणा सिंधु दीनबंधु जगतपते, गोपेश गोपिका कंत राधा कंत नमोस्तुते। शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नो प्रशान्त। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वासिष्ठाय नमो नमः, वसिष्ठाय नमो नमः। तव प्रसादात् पापं मे दामोदर विनश्यतु, नित्य नैमित्तिके कृष्ण कार्तिके पापनाशने, कार्तिके पापनाशने। जय राय दामोदर कार्तिके अधीश्वर, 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 जय राय दामोदर कार्तिके अधीश्वर। शिशु अनंत सुंदर कार्तिके अधीश्वर, शिशु अनंत सुंदर कार्तिके अधीश्वर, तीर्थेश्वर सुंदर कार्तिके अधीश्वर, तीर्थेश्वर सुंदर कार्तिके अधीश्वर, सर्वेश्वर सुंदर कार्तिके अधीश्वर, सर्वेश्वर सुंदर कार्तिके अधीश्वर, योगेश्वर सुंदर कार्तिके अधीश्वर, योगेश्वर सुंदर कार्तिके अधीश्वर, धवलेश्वर सुंदर कार्तिके अधीश्वर, धवलेश्वर सुंदर कार्तिके अधीश्वर, शिशु अनंत सुंदर कार्तिके अधीश्वर, शिशु अनंत सुंदर कार्तिके अधीश्वर, जय राय दामोदर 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 कार्तिके अधीश्वर। परमाराध्य परम प्रेममय चिन्मय चिदघन चिदानंद रूपी प्रातस्मरणीय मोर गुरुदेव विश्व प्रेमी बलियांकर अभय चरणारविंदरे सेवक विनम्र प्रणाम निवेदन करुछे। आउ ये कार्तिक व्रतर प्रथम सकाळ आज प्रतिदिन सूर्य उदय हुंती, आज भी सूर्य उदय होइचंती किंतु टिके नियारा ढंगरे सेई ढंग जगतर नाथ जगन्नाथंकर दुई नेत्र गोटिए चंद्र एवं गोटिए सूर्य, जने दिनरे आलोक प्रदान करुची आउ गोटिए रातिरे आलोक प्रदान करुची। दुई ठाकुर बलभद्र एवं जगन्नाथ, बलभद्र होचनी पूरा धवल वर्ण केन्द्रापड़ा बलदेवजी क्षेत्र बड़ भाईर क्षेत्र तुलसीस क्षेत्र, आमे कार्तिक व्रत कार्तिक महात्म्यरे आमे मध्य श्रवण करिबा से बलदेव जीवंकर जो तुलसी क्षेत्र तुलसीर महिमा समस्त मन भितर गोटे आकांक्षा रही,
ଭଗବାନଙ୍କ ପାଖରେ ଯେତେ ପ୍ରସାଦ ଲାଗୁଛି ଲାଗୁନା କାହିଁକି, ଯଦି ତୁଳସୀ ଟିକେ ପତ୍ର ଟିକେ ନ ପଡ଼ିଲା ତେବେ ସିଏ ପ୍ରସାଦ ହେଇପାରୁନି କି ପ୍ରଭୁ ଖାଉନାହାନ୍ତି କାହିଁକି। ଶ୍ରବଣ କରିବା କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସେ ସିଦ୍ଧ ବଳଦେବ ଜୀଉଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି ଏବଂ ଅଗଣିତ ଶ୍ରୋତାମାନଙ୍କୁ ଭଗବତ ପିପାସୁମାନଙ୍କୁ ଯେଉଁମାନେ ଅର୍ଗସ୍ ଟିଭି ମାଧ୍ୟମରେ ପ୍ରତିଦିନ ସକାଳେ ଭାବରେ ଭାଗବତ ଶ୍ରବଣ କରୁଥିଲେ। ବର୍ତ୍ତମାନ କାର୍ତ୍ତିକ ମହାତ୍ମ୍ୟର କଥା ଆପଣ ଟିକେ ଶ୍ରବଣ କରିବେ, କାରଣ ସେଇ କଥା ଇଏ ଦାମୋଦର ମାସ ଦାମୋଦର ଦାମ କ'ଣ ଦୌଡ଼ି ଉଦର ମାନେ ପେଟ। ଭଗବାନ କୃଷ୍ଣ ଯେତେବେଳେ ଜାମଳା ଅର୍ଜୁନଙ୍କୁ ଉଦ୍ଧାର କରିବେ ତା ପୂର୍ବରୁ ଭଗବାନ କୃଷ୍ଣ କ'ଣ କରୁଥିଲେ ନା, ସିଏ ନଟକଟିଆ ଥିଲେ, ଏପଟେ ସେପଟେ ଚାରିଆଡ଼େ ବୁଲୁଥିଲେ, ତେଣୁକରି ତାଙ୍କ ମା ଯଶୋଦା କ'ଣ କରିଥିଲେ ତାଙ୍କୁ ତାଙ୍କ ପେଟରେ ଦୌଡ଼ି ବାନ୍ଧି ଦେଇ ଖୁଣ୍ଟିରେ ବାନ୍ଧି ଦେଇଥିଲେ। ସେହି ସମୟରେ ମୋ ଭଗବାନ କୃଷ୍ଣ କ'ଣ କରିଥିଲେ, ଖୁଣ୍ଟ ସହ ଉପାଡ଼ି ନେଇକି ଜାମଳା ଅର୍ଜୁନକୁ ଉଦ୍ଧାର କରିଥିଲେ। ଆଉ ସେଇ ଯେଉଁ ପେଟର ଦୌଡ଼ି ବନ୍ଧ ହେଲା ଉଦରରେ, ସେ ହେଲେ ଦାମୋଦର ହେଇଗଲେ। କିନ୍ତୁ ଇଏ ମନୁଷ୍ୟ ଆପଣ ହୁଅନ୍ତି କିମ୍ବା ମୁଁ ହୁଏ, ଏ କାର୍ତ୍ତିକ ମାସରେ ଏ କାର୍ତ୍ତିକ ବ୍ରତରେ ମାଆ ମାନେ କ'ଣ କରନ୍ତି, ବାପା ମାନେ କ'ଣ କରନ୍ତି, ସକାଳୁ ସକାଳୁ ଉଠି ପଡ଼ନ୍ତି, ମାନେ ସୂର୍ଯ୍ୟ ଉଦୟ ହେଇନଥିବ ସ୍ନାନ ଆଦି ନିତ୍ୟକର୍ମ ସାରି ଦିଅନ୍ତି, କାହିଁକି ନା ଏଇ କାର୍ତ୍ତିକ ବ୍ରତରେ ଏଇ କାର୍ତ୍ତିକ ମାସରେ ଆମ ମନରେ ପରିବର୍ତ୍ତନ ଆସେ, ଆମ ବାୟୁମଣ୍ଡଳରେ ପରିବର୍ତ୍ତନ ଆସେ। ଏବଂ ଆପଣମାନେ ଶୁଣିଥିବେ କାର୍ତ୍ତିକ ବ୍ରତରେ କେହି ଖାଆନ୍ତିନି ଆମିଷ, ଖାଆନ୍ତିନି ଆମିଷ, ବଗ ମଧ୍ୟ ଆମିଷ ଖାଇବା ଛାଡ଼ିଦିଏ କୁହନ୍ତି, କାହିଁକି ନା ଏଇ ମାସରେ କ'ଣ ହୁଏ ନା ଜଳର ପରିବର୍ତ୍ତନ ଏଭଳି ଆସେ ଯେ ମାଛମାନଙ୍କୁ ମଧ୍ୟ ରୋଗ ହୋଇଏ, ତ ରୋଗ ପୂର୍ଣ୍ଣ ମାଛକୁ ଖାଇବା ମଧ୍ୟ ଖରାପ। ଦେଖନ୍ତୁ କେମିତିଆ ମାସ ଇଏ, କିନ୍ତୁ ଆମେ ପାଳନ କରିବା ସୁନିଶ୍ଚିତ। ଗୋଟିଏ କଥା ପ୍ରିୟ ସଜନ ଆପଣ ମନେ ରଖିଥାନ୍ତୁ, ଜୀବନ ହେଉଛି ଅତ୍ୟନ୍ତ କ'ଣ ଛୋଟ, ବିରାଟ ବଡ଼ ନୁହଁ, ବହୁତ ଛୋଟ। ରାତିରେ ଆପଣ ଯିବେ ଖାଇସାରି ଶୋଇପଡ଼ିବେ, ଉଠିଲା ସକାଳେ ସକାଳ ହେଇଥିବ, ମାନେ ପାଞ୍ଚ ଘଣ୍ଟା କୁଆଡ଼େ ଚାଲିଯାଇଥିବ ଆପଣଙ୍କୁ ମଧ୍ୟ ଜଣାପଡ଼ୁନାହିଁ। ଅନେକ କୁହନ୍ତି କ'ଣ ଏ ସଂସାର ଅଛି, ମୁଁ କ'ଣ ନେଇକି ଯିବି, ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ। କିନ୍ତୁ ଗୋଟିଏ କଥା କୁହନ୍ତି ନା, ତୁମକୁ ନେବା ପାଇଁ ପଡ଼ିବ, ନବନି କେମିତି ତୁମେ ଭାବୁଛ, ନବ କ'ଣ ନେଇକି ଯିବ। ଯୁବପିଢ଼ିମାନେ, ଆଜିର ଯୁବପିଢ଼ିମାନେ କାର୍ତ୍ତିକ ବ୍ରତ ପାଳନ କରିବେ ଏବଂ ଏଇ ମାସକୁ ପାଳନ କରି ଉପଲବ୍ଧି କରିପାରିବେ ଆଉ ଏଗାରଟା ମାସ ଆମେ କେମିତି ପାଳନ କରିବା ଉଚିତ, ମଦ୍ୟମାଦକତାର ଆମିଷର ସହିତ ନା ଏଥିରୁ ସବୁ ମୁକ୍ତ ହେଇକି ଏ କାର୍ତ୍ତିକ ବ୍ରତ ଏ କାର୍ତ୍ତିକ ମାସ ଭଳି ପ୍ରତିଟି ମାସକୁ ଆମେ ପାଳନ କରିବା, ଜୀବନ ଆନନ୍ଦମୟ ହେଇଯିବ, ମୁହଁରେ ହସ ଫୁଟି ଉଠିବ, ଆନନ୍ଦ କେବଳ ଆନନ୍ଦ ପରମାନନ୍ଦଙ୍କ ପାଖରେ ଯାଇକି ପହଞ୍ଚିବାର ଇଏ ଗୋଟିଏ ମାଧ୍ୟମ। ଏଇ ମାସଟିକୁ ଆପଣ ଭଲ ଭାବରେ ପାଳନ କରିବେ, ନେବିନି କାହିଁକି, ନେବେ କ'ଣ ନେବେ, ଜୀବନର କୀର୍ତ୍ତିକୁ ନେଇକି ଯିବେ। ଜୀବନ ଚର୍ଯ୍ୟାରେ ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କରିଛେ ସେ କୀର୍ତ୍ତିକୁ ନେଇକି ଯିବେ, କୀର୍ତ୍ତି କାର୍ତ୍ତିକ ମାସ। ସେ କାର୍ତ୍ତିକ କିଏ, ଶିବଙ୍କର ବଡ଼ ପୁଅ ହେଉଛନ୍ତି କାର୍ତ୍ତିକ, ଦେବତାମାନଙ୍କର ସେନାପତି ହେଉଛନ୍ତି କାର୍ତ୍ତିକ। ଦେବତାମାନଙ୍କର ସେନାପତିର କାର୍ଯ୍ୟ କ'ଣ, ସେନାପତିର କାର୍ଯ୍ୟ ହେଉଛି ତାଙ୍କ ସେନାମାନଙ୍କୁ ରକ୍ଷା କରିବେ, ତାଙ୍କ ସେନାମାନଙ୍କୁ ସୁରକ୍ଷା ଦେବେ, ସେ ସେମାନେ ସେନା ସବୁ ସେନା କିଏ, ଏ ସଂସାରରେ ଆମେ ହେଉଛନ୍ତି ଜଣେ ଜଣେ ସବୁ ସେନା। ଆମର ସେନାପତି ହେଉଛନ୍ତି କାର୍ତ୍ତିକ ମାନେ କୀର୍ତ୍ତି, ଆମ ଜୀବନର କୀର୍ତ୍ତି ଆମ ଜୀବନକୁ ରକ୍ଷା କରିବ ଜନ୍ମ ଜନ୍ମାନ୍ତର ପାଇଁ। ଦେବତାମାନଙ୍କୁ ରକ୍ଷା କରୁଥିଲେ କିଏ ନା କାର୍ତ୍ତିକ, ବହୁତ ବଡ଼ ଯୋଦ୍ଧା ଥିଲେ, ଦେଖିବା ପାଇଁ ଅପରୂପ ସୁନ୍ଦରୀ ମାନେ ସୁନ୍ଦର ଥିଲେ। କୃତ୍ତିକା ନକ୍ଷତ୍ର ଯେତେ ନକ୍ଷତ୍ର ଅଛନ୍ତି ସେ କୃତ୍ତିକା ନକ୍ଷତ୍ର ସିଏ ବହୁତ ସୁନ୍ଦର,
ତାକୁ ନେଇକି କାର୍ତ୍ତିକ ମାସ ବର୍ଣ୍ଣନା ହେଲା। କିନ୍ତୁ ସିଏ କହୁଛନ୍ତି ଯେ ଆମେ ସମସ୍ତେ ସଂସାର ଭିତରେ ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ କାର୍ତ୍ତିକ। ଆପଣ ଜାଣିଥିବେ କ'ଣ ଗଲା, କ'ଣ ଆମର ଗଲା, କୁମାର ପୂର୍ଣ୍ଣିମା ଗଲା, କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଗଲା ତ କାର୍ତ୍ତିକ ବର୍ତ୍ତ ଆରମ୍ଭ ହେଲା। କ'ଣ ହେଉଥିଲା ମାନେ କୁମାରୀମାନେ ସେଠି ପୂଜନ କଲେ, କୁମାରୀମାନେ ସେଇ ପୂର୍ଣ୍ଣିମାର ଚନ୍ଦ୍ରକୁ ଦେଖିଲେ, ସେ ଚନ୍ଦ୍ର ଯାହାଙ୍କ ଉପରେ ପଡ଼ିବ ବିଜ୍ଞାନ କହୁଛନ୍ତି ତାଙ୍କର ଶରୀର ତାଙ୍କର ମନ ଏବଂ ତାଙ୍କ ମୁହଁରେ ତେଜ ସ୍ୱତନ୍ତ୍ର ସୃଷ୍ଟି ହେବ। ତେଣୁ ଏଇ ଯେଉଁ କାର୍ତ୍ତିକ ତାପରେ ଆସିଲା କ'ଣ, କାର୍ତ୍ତିକ ବ୍ରତ ଆରମ୍ଭ ହେଇଗଲା ଆଜିଠାରୁ ସକାଳଟା। ଜୀବନ ପାଇଁ ଅଳ୍ପ ସମୟ, ପ୍ରିୟ ସଜ୍ଜନ ଛୋଟିଆ କଥା ଟିକେ କହିବା, ଆମେ କାର୍ତ୍ତିକ ବ୍ରତର ସୁନ୍ଦର କଥା ଆରମ୍ଭ କରିବା। କାର୍ତ୍ତିକ ବ୍ରତରେ କାର୍ତ୍ତିକ ମହାତ୍ମ୍ୟ ସେ କ'ଣ କହୁଛନ୍ତି, ତବ ପ୍ରସାଦାତ ପାପମ୍ ମି ଦାମୋଦର ନଶ୍ୟତୁ ନିତ୍ୟ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ସେ କହୁଛନ୍ତି କାର୍ତ୍ତିକରେ ପାପକୁ ନାଶ କରିଦିଅ, ତୁମେ ନିଜ ଜୀବନରେ ଯେତେ ପାପ ଅଛି ତାକୁ ନଷ୍ଟ କରିଦିଅ। ଏ ଜୀବନ ହେଉଛି ଜଞ୍ଜାଳମୟ ଜୀବନ, ଏହି ଜଞ୍ଜାଳମୟ ଜୀବନ ଭିତରେ ଆମେ କେତେବେଳେ ଜଣାତରେ ହେଉ କିମ୍ବା ଅଜଣାତରେ ହେଉ ଅନେକ ଭୁଲ କରିଦେଉଛେ। ଭାଗବତ ସେଦିନ ଶୁଣିଲେ କିଏ, ରାଜା ପରୀକ୍ଷିତ ଭାଗବତ ଶୁଣିଲେ, କାହିଁକି ନା ସିଏ ଋଷିଙ୍କ ଠାରୁ ଅଭିଶପ୍ତ ହେଇଥିଲେ। ତାହେଲେ ଆମ ସମୁଦ୍ର କାହିଁକି ଗଲେ ଶୁଣିବା ପାଇଁ, ତାହେଲେ ଆମେ କ'ଣ କୌଣସି ଋଷିଙ୍କ ଠାରୁ ଅପରାଧ କରିଛେ, ନା ସିଏ ବ୍ରହ୍ମ ଅପରାଧ ହେଇଥିଲେ। ଆମେ ଜଣାତର ହେଉ କିମ୍ବା ଅଜଣାତର ହେଉ, ଆମେ ମଧ୍ୟ କେଉଁଠି ପିମ୍ପୁଡ଼ିଟିଏ ମାରିଦେଉଛେ, କେଉଁଠି ଜନ୍ଦାଟିଏ ମାରିଦେଉଛେ, ଆମେ ମଧ୍ୟ କେତେ କ'ଣ ଅପରାଧ କରୁଛେ, କାହାକୁ ମଧ୍ୟ କଟୁ ବକ୍ତବ୍ୟ କହିକି ଆମେ ତା ମନର ହୃଦୟ ଏ ଭିତରେ ବାଧା ଦେଉଛେ, ସେ ମଧ୍ୟ ହେଉଛି ଆମ ପାଇଁ କ'ଣ ଗୋଟିଏ ଗୋଟିଏ ବ୍ରହ୍ମ ଅପରାଧ ପାପ ପଡ଼ିଯାଉଛି। ଇଏ ସବୁ ପାପରୁ ଆମେ ସଂସାରରୁ ଯିବା ପୂର୍ବରୁ ନବାନି କିଛି, ନବା ତ କୀର୍ତ୍ତି ଟିକକ ଭାଗବତ କ'ଣ କହୁଛନ୍ତି, ଏବଂ ମୋ କାର୍ତ୍ତିକ ମହାତ୍ମ୍ୟ କ'ଣ କହୁଛନ୍ତି। ଭାଗବତ କହୁଛନ୍ତି କ'ଣ ନା, ତୁମେ ଭାଗବତ ପଢ଼ ଏବଂ ଶ୍ରବଣ କର, ପୁଣ୍ୟ ଅର୍ଜନ କରିବ। କିନ୍ତୁ କାର୍ତ୍ତିକ ମହାତ୍ମ୍ୟରେ ସିଏ କ'ଣ କହୁଛନ୍ତି, ଆଜି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଆକୁଳେ ବିଚାରଇଛି ତେ ସଂସାରୁ ତରି ବିକେ ମନ୍ତେ, ସଂସାରୁ ତରି ବିକେ ମନ୍ତେ, ସଂସାରୁ ତରି ବିକେ ମନ୍ତେ। କାର୍ତ୍ତିକ ମହାତ୍ମ୍ୟର ପ୍ରଥମ ପରିଚ୍ଛେଦରେ ପ୍ରଥମ ଅଧ୍ୟାୟରେ ସେ ଗୋଟିଏ କଥା କହୁଛନ୍ତି କ'ଣ ନା, ଏ ସଂସାରରେ ଆମେ ସମସ୍ତେ କର୍ମ ଜଞ୍ଜାଳ ଭିତରେ ଅଛେ, କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି। ଏ କର୍ମ ଭିତରେ, ଏ ଜଞ୍ଜାଳ ଭିତରେ ଆମେ ସବୁ ପଡ଼ିଯାଉଛେ। ଛୋଟିଆ କଥା ଟିକେ ସେବ କହିବ, ରାଜା ଦୌଡ଼ୁଛନ୍ତି, ରାଜା ଦୌଡ଼ୁଛନ୍ତି ଏବଂ ତାଙ୍କ ପଛେ ପଛେ ଏକ ବିରାଟ କାଳ ପୁରୁଷ ଗୋଡ଼ୁଛି ଖଣ୍ଡା ଧରିକି ମାରିବା ପାଇଁ। ରାଜା ବଡ଼ ଚିତ୍କାର କରୁଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ କିଏ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି। ରାଜା ଭୟଭୀତ ହେଇକି ଦୌଡ଼ୁଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ରାଣୀ କହୁଛନ୍ତି କ'ଣ ହେଲା ମହାରାଜ, ଉଠନ୍ତୁ, ଆପଣ ନିଦରୁ ଉଠନ୍ତୁ। ରାଜା ଏଇ କଥା ସ୍ୱପ୍ନରେ ଦେଖୁଥିଲେ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ କିଏ ଗୋଡ଼ୁଛି। ରାଣୀ କହିଲେ କ'ଣ ହେଲା ମହାରାଜ, ଆପଣ କାହିଁକି ଭୟ କରୁଛନ୍ତି, ନା ମୁଁ ଦେଖୁଛି ମୋତେ ଜଣେ କିଏ ଗୋଟେ କାଳ ପୁରୁଷଟେ ମୋତେ ଗୋଡ଼ଉଛି। ଆପଣ ଦେଖିବେ ଯେତେବେଳେ ସ୍ୱପ୍ନ ଆପଣ ଦେଖିବେ ନା, ଆପଣଙ୍କୁ ବହୁତ ଭୟ ଲାଗିବ, ସତ ଲାଗିବ କିଏ ମୋତେ ଗୋଡ଼ଉଛି, ମୋତେ କିଏ ମାରିଦେବ। ସତରେ ଆପଣ ଯେତିକି ଭୟଭୀତ ନ ହେବେ, ସ୍ୱପ୍ନରେ ଦେଖିବେ ମୋତେ ତାଠାରୁ ଅଧିକ ଭୟଭୀତ ହେଇଯିବେ। ରାଜା କହୁଛନ୍ତି ମୋତେ କିଏ ଗୋଡ଼ଉଛି, କିଏ ମାରିବା ପାଇଁ କହୁଛି, ମୋତେ ମାରିବା ପାଇଁ କିଏ କହୁଛି, କିଏ ସିଏ
କିଏ ସେ କାଳ ପୁରୁଷ ତୁମକୁ ମାରିବା ପାଇଁ? ରାତି ପାହିଯାଉ, ରାଜାଙ୍କ ଆଖିରେ ନିଦ ନଥାଏ, ରାଣୀଙ୍କ ଆଖିରେ ନିଦ ନଥାଏ। ରାଜା ଭୟରେ ଥର ଥର ହେଉଛନ୍ତି। ଏତେ ବଡ଼ ରାଜା ଏତେ ପ୍ରଜାମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେହି ରାଜା ଆଜି କ'ଣ ନା ଭୟରେ ଥର ଥର ହେଉଛନ୍ତି। ତାଙ୍କ ପାଖରେ ରାଣୀ ତାଙ୍କୁ ବୁଝାଉଛନ୍ତି, ମହାରାଜ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସହିତ ଅଛି, ମୁଁ ଆପଣଙ୍କୁ ଛାଡ଼ିକି ଯିବି ନାହିଁ। କହିଦେଲେ ରାଜାଙ୍କର ରାଣୀଙ୍କର କଥାବାର୍ତ୍ତା ହଉ ହଉ ଏଇ ବୁଝାମଣା ଭିତରେ ସକାଳ ହେଇଗଲା। ମନ୍ତ୍ରୀଙ୍କୁ ଡାକିଲେ। ମନ୍ତ୍ରୀ ଆସିକି ପହଞ୍ଚିଗଲେ, କହିଲେ ମହାରାଜ ମଣିମା କ'ଣ ହେଇଛି, ଆପଣ କାହିଁକି ବ୍ୟସ୍ତ ବିବ୍ରତାର ସହିତ ଏ ସେବକକୁ ଡାକିଲେ? ରାଜା କହୁଛନ୍ତି, ମନ୍ତ୍ରୀବର କହିଲେ କ'ଣ ହେଲା? କହିଲେ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ସେ ସ୍ୱପ୍ନରେ ମୁଁ ଦୌଡ଼ୁଛି, ମୋ ପଛ ପଛେ ଏକ କଳା ପୁରୁଷଟିଏ ବଡ଼ ଖଣ୍ଡା ଧରିକି ମୋତେ ଗୋଡ଼ୁଛି ମାରିବା ପାଇଁ, ମୁଁ ଏଥିରୁ ବଞ୍ଚିବି କେମିତି ମୋତେ କହିଦିଅ। କହିଲେ ବଞ୍ଚିବାର ଗୋଟିଏ ମାଧ୍ୟମ ଅଛି, ମାଧ୍ୟମ ଆଉ କିଛି ନାହିଁ, ଗୋଟିଏ ମାଧ୍ୟମ, ଇଏ ତୁମକୁ କାଳ ପୁରୁଷ ଗୋଡ଼େଇଛି, ଇଏ କାଳ ପୁରୁଷ, ଏ କାଳରୂପୀ ଯମ ନଜାଣଇ ବାଳୁତ ଯୁବା, ସିଏ ବାଳୁତ ଯୁବା, ସିଏ କିଛି ମାନିବନି, ତେଣୁକରି ଇଏ ରାଜମହଲ ଚତୁର୍ବାର୍ଷରେ ସିଏ ଘୁରୁଛି, ତେଣୁକରି ଆପଣ କ'ଣ କରନ୍ତୁ, ଏ ଘୋଡ଼ାରେ ଚାଲିଯାଆନ୍ତୁ କିଛି ବାଟ, ଯେତେବେଳେ ପର୍ଯ୍ୟନ୍ତ ସନ୍ଧ୍ୟା ନ ହେଉଛି ଚାଲନ୍ତୁ ଆପଣ। ରାଜା ମନ୍ତ୍ରୀଙ୍କର କଥାକୁ ଶୁଣିଲେ, ଆଦେଶ ଦେଲେ, ମନ୍ତ୍ରୀଙ୍କର ପ୍ରରୋଚନାରେ ଆଦେଶରେ ଘୋଡ଼ା ଆସିକି ପହଞ୍ଚିଲା, ଭଲ ଘୋଡ଼ାରେ ଦୌଡ଼ିଲେ, ବସିଲେ, ଘୋଡ଼ା ଦୌଡ଼ିଲା, ରାଣୀ ମଧ୍ୟ ବିଦାୟ ଦେଲେ, ଘୋଡ଼ା ଉପରେ ବସିକି ରାଜା ପୁରା ଦୌଡ଼ୁଛନ୍ତି, ଯା ରାଜା ବସିଛନ୍ତି, ଘୋଡ଼ା ତା'ର ଦୌଡ଼ୁଛି, ଘୋଡ଼ା ତା'ର ଦୌଡ଼ୁ ଚାଲିଛି, ଗାଧୁଆଳ ହେଇଗଲା, ସନ୍ଧ୍ୟା ସମୟ ଆସି ହେଇଗଲା, ସନ୍ଧ୍ୟା ସମୟ ତଳେ ହେଇଗଲା, ଘୋଡ଼ାଟି ଗୋଟିଏ ଗଛ ତଳେ ଆଶ୍ରୟ ନେଲା, କାହିଁକିନା ସେତେବେଳେ ସନ୍ଧ୍ୟା ହେଇଯାଇଥାଏ। କିନ୍ତୁ ରାଜାଙ୍କର ଚିନ୍ତା ଯାଇନି, ରାଜାଙ୍କ ମନ ଭିତରେ ବ୍ୟସ୍ତ ବିବ୍ରତାର ଭାବନା ଯାଇନି। ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି କିଏ? କାଳ ପୁରୁଷ ଗୋଟିଏ ଖଣ୍ଡା ଧରିଛି। କହିଲେ ତୁମେ କିଏ? ମୁଁ ତ ତୁମକୁ କାଲି ରାତିରେ ସ୍ୱପ୍ନରେ ଦେଖିଥିଲି। କହିଲେ ମୁଁ ହେଉଛି ସେଇ କାଳ, ମୁଁ ସକାଳେ ମାନେ ରାତିରୁ ଯେତେବେଳେ ତୁମେ ରାତିରେ ଶୋଇଥିଲ, ଶୋଇଥିବା ସମୟରେ ମୁଁ ତୁମେ ଦେଖା କରିଥିଲି, ଯେତେବେଳେ ତମେ ଉଠିଲ ନିଦରୁ ସେତେବେଳେ ମଧ୍ୟ ତୁମ ପାଖରେ ମନ ଭିତରେ ଭୟ ଥିଲା। ମହାରାଜ ପଚାରୁଛନ୍ତି, ଆପଣ କାହିଁ ମୋ ପାଖକୁ ଅଛନ୍ତି, ମୁଁ କି ଅପରାଧ କଲି? ଆଜି ସିଏ କହୁଛି, ତମେ କିଛି ଅପରାଧ କରିନ ସତ, କ'ଣ କରିଛ ତମେ ଜାଣିଛ? କହିଲେ କ'ଣ? ତୁମେ ରାତିରେ, ସେ ରାତ୍ରିର ମାତୃଗର୍ଭ ଭିତରେ ସଂସାରରେ ଆମେ ସମସ୍ତେ ଅଛେ, ଜନ୍ମ ହେଲା ମାତ୍ରେ କିଛି ହେଉଛି କ'ଣ ନା ସକାଳ ହେଇଗଲା, ଜନ୍ମ ହେବା ମାତ୍ରେ କ'ଣ ହେଲା ନା ସକାଳ ହେଲା, ଜୀବନର ସକାଳ ସେତେବେଳେ ଆମେ ଯେତେବେଳେ ଜନ୍ମ ହେଲା ଆମ ପାଇଁ ସକାଳ। ଆପଣମାନେ ମଧ୍ୟ କାର୍ତ୍ତିକ ବ୍ରତରେ ପ୍ରତିଦିନ ଆଜିର ସକାଳ ଉଠିଲେ ଆପଣଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ନୂତନ ସକାଳ। ସକାଳ ଉଠିଲା ପରେ ଆପଣ କ'ଣ କଲେ? ମହାରାଜ ମନ୍ତ୍ରୀକୁ ଡାକିଦେଲେ। ମନ୍ତ୍ରୀ ଆପଣଙ୍କୁ କ'ଣ କହିଲା? ଆପଣ ଘୋଡ଼ାରେ ଦୌଡ଼ି ଦୌଡ଼ି ଯାଆନ୍ତୁ। ସେ ଘୋଡ଼ା କିଏ ନା ଚଞ୍ଚଳ ମନ, ଚଞ୍ଚଳ ରୂପୀ ମନ ରୂପକ ଘୋଡ଼ାରେ ଆପଣ ଦୌଡ଼ି ଦୌଡ଼ି ଆସିବେ। କେତେ ବାଟ ଦୌଡ଼ିବେ? ଜୀବନଚର୍ଯ୍ୟାରେ ଜୀବନର ଜଞ୍ଜାଳ ଭିତରେ ଆପଣ କେତେ ଦୌଡ଼ିବେ, କେତେ ଧନ ଅର୍ଜନ କରିବେ? କିନ୍ତୁ ଆପଣ ସେଇ ଗଛ ମୂଳରେ ବସିଗଲେ, ଥକା ହେଇଗଲେ, ସ୍ୱପ୍ନର କଥାକୁ ମଧ୍ୟ ଆପଣ ଭୁଲି ପାରୁନାହାନ୍ତି, ମୃତ୍ୟୁ ସୁନିଶ୍ଚିତ ଜାଣିଛନ୍ତି, ତାପରେ ବି ଆପଣ ଆପଣଙ୍କ ଜୀବନରେ କ'ଣ କଲେ? ପ୍ରିୟ ସଜ୍ଜନ, ଏ କଥାଟି ଆମ ସମସ୍ତଙ୍କ ପାଇଁ। ଏଠି ରାଜା କିଏ? ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ରାଜା, ଆମର ଚଞ୍ଚଳ ମନରୂପୀ ଘୋଡ଼ାରେ ଆମେ ସମସ୍ତେ ଦୌଡ଼ୁ ଚାଲିଛେ, ତଥାପି ଆମେ କ'ଣ କରିବା ଆମ ଜୀବନରେ ସେ କଥାକୁ ଆମେ ଚିନ୍ତନ କରୁନି।
जो कथा को चिंतन करिबा द्वारा, जो कथा को टिके मात्र श्रवण करिबा द्वारा ये जीवन सफल हो, सी कौन कहउचंती भागवत महात्म्य से कौन कहउचनी कर्म जंजाळ जाले पड़ी आत्मार निज गति हुड़ी आत्मार निज गति हुड़ी आत्मार निज गति हुड़ी आकुले विचार इचिते संसारु तरी बिके मन्ते संसारु तरी बिके मन्ते संसारु तरी बिके मन्ते अशेष परम कारण जानाम संकट तारण जानाम संकट तारण जानाम संकट तारण विपद मोचन जे पाद आश्रय न लागे प्रमाद आश्रय न लागे प्रमाद आश्रय न लागे प्रमाद आकुले विचार करुछंदी किए ना राजा विचार को आम प्रति आम समस्त ये आम कौन करुचे राजा आज राजा को काल पुरुष से कथा बुझौंती ये काल समय बुझौती आमुक मध्य ए कार्तिक मास रूपी समय आमुक बुझौती जे आमर पूर्वाचार्य माने आम जीवन को सुधारिबा पई गोटे मास समय दउचंती माछ भितर रोग दे देले पानी भितर भगवान निज जल भितर आश्रय नेले कौन ना मत्स्य अवतार कथा कौट रही ना ये कार्तिक व्रत रे कार्तिक महात्म्य रे कार्तिक मास रे भगवान कौन करथिले ना जल रे आश्रय नेथिले मीन अवतार हेथिले तेरु प्रिय सज्जन कर्म जंजाल जाले पड़ी आत्मार निज गति हुड़ी आपण माने एगार मास जाक जो गला बर्तमान एगार मास आम हिसाब करदे से कौन से मास मानक आम कर्म जंजाल जाल भितर आम पड़ जाइले ए समस्ते आम समस्ते पूर्वर आपचे सेवक ये संसार रूपी जाल भितर आम समस्ते पड़गले पड़ जाइ आम कौन कले आकुले विचार ई चित्ते संसारु तरी के मनते कहीं आम आकुले रे चिंता करूँ कहीं यही चिंता करुच्ची आत्मार निज गति हुड़ी सकाळ ठारु संध्या पर्यंत कर्म जंजाल पड़गले आ गोटे कथा कौन ना जीवन अल्प बयसर बाल्यवस्था वृद्धावस्था पर्यंत जंजाल भितर पड़गले कौन कले ना आत्मार निज गति बुड़े आम निजर आत्माई जो आत्माटी पाइजे आम करगले गोटा आम करगले बाड़ी आम करगले धन सम्पत्ति सब कथा करगले सत्य कि मोर प्रिय जुवपीढ़ी माने मोर प्रिय गुरुजन माने कि ये शरीर भितर या जो आत्मा जहाँपाई आम एमती हाथ करुचे जहाँपाई आम एमती कहचे जहाँपाई आम कहे मुझे से मुटिक जदि चलीगला कौन कौन कौशल्या पचारुचंती प्रभु रामचंद्र को पुत्र तुम्हें क्या मारिल तुम्हें कौन राम को रावण को मारिदेल हाँ माँ मु रावण को मारिदेली कहले पुत्र तुम्हें रावण को मारिदेल ना माँ राम मारिनी रावण को कहले पुत्र तुम्हें बा कहल बर्तमान रावण को मारिल बोली मु मारिल बोली हाँ माँ मु मारी कौन तेल एम कौच ना रावण को मु मारी माने तार मुंकार मारे जीवन भितरे यही मुंकार को नष्ट उचित से मु किए आम को जाणवा उचित मु किए ना मुझे से परम ब्रह्मकर पुत्र परम ब्रह्मकर सत्ता मुझे तांकर पाद पद्म को जितेबाला आश्रय करेबी ए कार्तिक महात्म्य रे ए कार्तिक व्रत रे प्रतिदिन को जदि मु ठीक भाव रे पालन करिवि सकाळ उठ राति पर्यंत तेबे मो जीवन चर्या को मु आपे आपे बुझी पारिवि तेणु प्रिय सज्जन समय हे आइछि पुणी आसंता काली सकाळ
ଛଅଘଟିକାରେ ଏ କାର୍ତ୍ତିକ ମହାତ୍ମ୍ୟର କଥା ଶୁଣିବା ଏବଂ ଆନନ୍ଦରେ କହିବା ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, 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 ଧବଳେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଧବଳେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜଗନ୍ନାଥ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜଗନ୍ନାଥ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ବଳଭଦ୍ର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ବଳଭଦ୍ର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର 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 କାର୍ତ୍ତିକେ ଅଧୀଶ୍ୱର।